ଯେତେବେଳେ ଆମେ ଆସି ସପ୍ତମ କି ଅଷ୍ଟମ ଶ୍ରେଣୀରେ ପହଞ୍ଚି ଥାଉ ହଠାତ୍ କରି ଲାଗେ ଦୁନିଆଟା ଯେମିତି କିଛି ବଦଳି ବଦଳି ଯାଇଛି। ଆମ ବାପା ମାଙ୍କୁ ହିଁ ଦେଖିନିଅ, ଏମିତି ଗୋଟେ ଫିଲ୍ ହୁଏ ଯେମିତି ସେମାନେ ଆଗ ଅପେକ୍ଷା ବହୁତ ଷ୍ଟ୍ରିକ୍ଟ ହେଇଯାଇଛନ୍ତି, ସବୁ ବିଷୟରେ ବହୁତ ଅଧିକା ଧ୍ୟାନ ଦଉଛନ୍ତି, ବହୁତ ନଜର ରଖିଛନ୍ତି, ସବୁବେଳେ ଗୋଟେ ଆଡଭାଇସ୍ ଦଉଛନ୍ତି। ଆମେ ଯାହା ପିନ୍ଧିଲେ ସେମାନେ ଖୁସି ନୁହଁ, ଯେମିତି ବସିଲେ ଉଠିଲେ ଖୁସି ନୁହଁ, ଯାହା ଖାଇଲେ ଖୁସି ନୁହଁ, ଆମର କୌଣସି ଅଭ୍ୟାସ ବା ହ୍ୟାବିଟ୍ ବା ଯାହା ବି ଦେଖିଲେ ସେମାନେ କେଉଁଥିରେ ଖୁସି ନୁହନ୍ତି। ଆଉ ସବୁଥିପାଇଁ ଗୋଟେ ଗୋଟେ ଲମ୍ବା ଲେକ୍ଚର ଝାଡୁଛନ୍ତି। ଏମିତି ମନେ ହଉଛି ତାଙ୍କ ଲେକ୍ଚର ଶୁଣିକିରି ଯେ କୁଆଡୁ ଘର ଛାଡିକି ପଳାନ୍ତି କି, ନହେଲେ ବେଳେବେଳେ ଇଚ୍ଛା ହୁଏ ବହୁତ ଜୋରସୋର କି ଜବାବ ଦିଅନ୍ତି, ନହେଲେ ଡିବେଟ୍ କରନ୍ତି। ଏମିତି ଡିବେଟ୍ ବି ସମସ୍ତଙ୍କ ଘରେ ହୁଏ। ଆଉ ଯେମିତି ଲାଗେ ଘରଟି ଗୋଟେ ଡିବେଟ୍ର ଗୋଟେ ଯୁଦ୍ଧ କ୍ଷେତ୍ର ହେଇଛି। ତା ସାଙ୍ଗକୁ ଯୋଉ ବନ୍ଧୁ ବାନ୍ଧବ କୋଉ ବାହାଘର ବ୍ରତଘର ହେଲେ ଆସନ୍ତି, ଯେମିତି ତାଙ୍କର ଆଉ କିଛି ଚର୍ଚ୍ଚା ନଥାଏ, ଚର୍ଚ୍ଚାର ବିଷୟ ହେଇଥାଉ ଆମେ କଣ କରୁଛୁ, କେମିତି ପାଠ ପଢୁଛୁ, କେମିତି ଉଠୁଛୁ, କେମିତି ବସୁଛୁ, ବହୁତ କଥା। କାହିଁକି ଆଉ କଣ କିଛି କାମ ନାହିଁ? ତା ସାଙ୍ଗକୁ ଆମ ପଡିଶା ଘର ଆଣ୍ଟି ବି କିଛି କମ୍ ନୁହନ୍ତି। ସକାଳୁ ଉଠି ଯେମିତି ଗୋଟେ ହାତରେ ସବୁବେଳେ ବାଇନାକୁଲର ଧରିକି ବସିଛନ୍ତି। ମୁଁ କୁଆଡେ ଗଲି, କେମିତି ଆସିଲି, କାହା ସାଙ୍ଗେ ଗଲି, କାହା ସାଙ୍ଗେ କଥାବାର୍ତ୍ତା କଲି, କେତେବେଳେ ଫେରିଲି, ମୋର ସବୁ ଚାଲି ଚଳନ ସବୁ ତାଙ୍କୁ ଜଣା। ମୋର ରେଜଲ୍ଟ ବାହାରିଲେ ମୋର ବେଶୀ ଚିନ୍ତା ନାହିଁ, ତାଙ୍କୁ ବେଶୀ ଚିନ୍ତା ମୋ ରେଜଲ୍ଟ କେମିତି ହେଇଛି ବା ମୁଁ କଣ କଣ କରୁଛି। ତ ଏମିତି ବି ହେଇଥାଏ ସାଙ୍ଗସାଥୀ ମାନଙ୍କ ସାଙ୍ଗରେ ବି ସେମିତି, ଯେମିତି ଲାଗେ ଆମ ପିଲାଦିନର ବହୁତ ବେଷ୍ଟ ଫ୍ରେଣ୍ଡ ଗୋଟେ ଆଉ କାହାର ସାଙ୍ଗ ହେଇଯାଇଛି। ଯେମିତି ଲାଗେ ସାଙ୍ଗମାନେ ସବୁବେଳେ ମୋ ଏଗେନ୍ଷ୍ଟରେ କଣ କଥାବାର୍ତ୍ତା ହଉଛନ୍ତି କି, ମତେ କାହିଁକି ମିଶଉନାହାନ୍ତି, କଣ ପ୍ଲାନ୍ କଲେ ମତେ କାହିଁ ପଚାରୁନାହାନ୍ତି, ମତେ କାହିଁ ଡାକୁନାହାନ୍ତି, କଣ ମୋର ଲୁଗାପଟା ଏତେ ଭଲ ନୁହେଁ, ମୋ ଷ୍ଟାଇଲ ଭଲ ନୁହେଁ, ମୁଁ କଣ ଏତେ ଟ୍ୟାଲେଣ୍ଟେଡ ନୁହେଁ, ମୋର ଅସୁବିଧା କଣ ହେଇଯାଇଛି? ତାହେଲେ ସାଙ୍ଗମାନେ କାହିଁକି ମତେ ଟିକେ ଦୂରକୁ କରୁଛନ୍ତି, କଣ ଅସୁବିଧା କଣ ଏଥିରେ? ଏଟା ସାଙ୍ଗମାନଙ୍କ କଥା। ଯେତେବେଳେ ମୁଁ କିଛି ଜିନିଷ ସୋସିଆଲ ମିଡିଆରେ ପୋଷ୍ଟ କରୁଛି, ଇନଷ୍ଟାଗ୍ରାମରେ କି ଫେସବୁକରେ, ମୋର ବେଶୀ କିଛି ଲାଇକ୍ ଆସୁନି, ଅଲଗା ମାନଙ୍କର ଆସୁଛି, ମୋ ସାଙ୍ଗ କିଛି ଭଲ କମେଣ୍ଟ ଦଉନି, ବହୁତ କମ କମେଣ୍ଟ ଆସୁଛି। ଇଏ ବି ଗୋଟେ ବହୁତ ବଡ ଚିନ୍ତା। ଲାଇଫ ଯେମିତି ଡିଫିକଲ୍ଟିସରେ ଭରିକିରି ରହିଛି। ସ୍କୁଲକୁ ଯେମିତି ଯିବ, ସ୍କୁଲରେ ସେମିତି ଦେଖ ଯେମିତି କିଛି ଛୁଆ ମାନେ ପଟ୍ଟା କରି ନେଇଛନ୍ତି ଭଲ କରିବାରେ ବା ପପୁଲାର ହବାରେ। ସାର୍ ମାନେ ବି ତାଙ୍କରି ପଛରେ ବୁଲୁଛନ୍ତି ଆଉ ତାଙ୍କୁ ବହୁତ ପାର୍ସିଆଲିଟି ଦେଖାଉଛନ୍ତି। ତାପରେ ଆସିଲେ ଆହୁରି ବହୁତ କିଛି ପ୍ରୋବ୍ଲେମ ଆସେ। ଯେମିତି ଲାଗେ ବାହାର ଛୁଆମାନେ, ଅଲଗା ଛୁଆମାନଙ୍କର ବାପା ମା ମାନେ ବହୁତ ତ ଭଲ, ସେମାନେ ତ କାହିଁ ତାଙ୍କ ଛୁଆମାନଙ୍କୁ ପଚାରୁନାହାନ୍ତି କୁଆଡେ ଗଲୁ, କୋଉଠୁ ଆସିଲୁ, ବହୁତ ଫ୍ରିଡମ ଦେଇଛନ୍ତି। ଆମରି ବାପା ମାଙ୍କୁ ଗୋଟେ ଲମ୍ବା ଚଉଡା ହିସାବ ସବୁବେଳେ ଦରକାର, ଗୋଟେ ଲିଷ୍ଟ ଦରକାର। ମୁଁ କୁଆଡେ ଯାଉଛି, କାହା ସାଙ୍ଗେ ଯାଉଛି, କେତେବେଳେ ଆସିବି, କଣ କଲି କଣ ନାହିଁ, ଏତେ ଲିଷ୍ଟ କିଏ ଦବ? ଏସବୁର ସାଙ୍ଗେ ସାଙ୍ଗେ ଆହୁରି ଗୋଟେ ଥାଏ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡର ପ୍ରୋବ୍ଲେମ। ବେଳେବେଳେ ମନ ହୁଏ କାହିଁକି ସେଇ ଝିଅଟିର ତ ବହୁତ ଲୋକ, ବହୁତ ପୁଅ ପିଲା ତାକୁ ବହୁତ ଲାଇନ୍ ମାରୁଛନ୍ତି, ତାର ଗୋଟେ ଭଲ ବୟଫ୍ରେଣ୍ଡ ଅଛି। ସେମିତି ପୁଅ ପିଲାମାନେ ଭାବନ୍ତି ଓ ସେଇ ପୁଅଟିକୁ ସବୁ ଝିଅ ମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ମୋ ସାଙ୍ଗରେ କାହିଁକି ଏମିତି ହଉନି? ତ ଏସବୁ ହଉଛି ରିଅଲ ପ୍ରୋବ୍ଲେମ। ଇଏ ହଉଛି ଟିନେଜର ପ୍ରୋବ୍ଲେମ। ସବୁ ଟିନେଜ ପିଲାମାନେ ଏଇସବୁ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି। କିନ୍ତୁ କଥା ହଉଛି ତାକୁ ଆମେ କିପରି ଭାବରେ ହ୍ୟାଣ୍ଡେଲ କରିବା। ସେଥିପାଇଁ ଆଜିର ଆମର ଏଇ ସେସନ, କେମିତି ଆମେ ଗୋଟେ ଇଫେକ୍ଟିଭ ଟିନେଜର ବନିବା, ଗୋଟେ ଡିଫେକ୍ଟିଭ ଟିନେଜର କେବେ ବି ନୁହେଁ। ମଣ୍ଡେ ମୋଟିଭେସନ ଆଭିଟି ଲର୍ଣ୍ଣିଂ ପ୍ଲାଟଫର୍ମରେ ପୁଣି ଥରେ ତମମାନଙ୍କ ସହ ଦେଖା। तो এই मंडे मोटिवेशन सीरीज टा बेस करिछि एई बही उपरे 7 हैबिट्स ऑफ हाईली इफेक्टिव टीन्स। बहुत सुंदर बही, जेतले केतले पाइबो ताले मगेइकिरि पढिबो। गोटे फेमस मोटिवेशनल स्पीकर डॉक्टर विवेक बिंद्रा थरे तांको सेशन रे बुझेइतिले हैबिट कोन। बहुत भल लागितिला मते, तम संगे मु शेयर करूची। थरे गोटे घोड़ सवार ता घोड़ा को नहीं गोटे यात्रा रे जर्नी रे बाहरी गला। रास्ता रे से घोड़ा को टक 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 चलई की नेला। घोड़ा चल चली जाउची, हठात गोटे रास्ता रे गोटे गात पड़ला। घोड़ सवार ताको कहला जंप, तापरे घोड़ा जंप कला, तापरे पुणी गला टक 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 किछि बाट, पुणी गोटे गात पड़ला। घोड़ सवार कहला जंप, घोड़ा पुणी जंप कला। एमती पुणी किछि समय कहला, पुणी गोटे गात आसिला, घोड़ सवार कहला जंप, घोड़ा जंप कहीगला। किछि बाट एमती बहुत समय गला परे घोड़ा सवार को निद आसीछि आ से सोई जाइछि। रास्ता रे गात पड़ी चलीछि आ घोड़ा ताको डेई चलीछि। एबे घोड़ा सवार आ घोड़ा को चलो न थाए, एबे घोड़ा घोड़ा सवार को चलो थाए। से गोटे हैबिट बनै दे थाए। ए हैबिट तुमको मेक भी करि पारे, तुमको ब्रेक भी करि पारे, तुमको अक्षम भी बनै पारे, तुमको सक्षम भी बनै पारे। किंतु मने रख, थरे हैबिट बनी गला परे आमे हैबिट रो दासत्व स्वीकार करिथाउ। हैबिट बा अभ्यास
हैबिट बा अभ्यासर माने नुहे खाली मु टाइम रे गाधेइली, टाइम रे काम कली, टाइम रे खाइली, टाइम रे स्कूल को गली, टाइम रे पाठ पढ़ीदेली, सेटा भी बहुत भल कथा। बट ता संगे संगे अभ्यास किछिटा अभ्यास थाए मेंटली भी प्रैक्टिस करिया पड़े, माइंड रु आसी थाए, जोटा को कहा जाए विचार। जदि रखिबो तमे गोटे भल विचार ताहले तमर हबो भल व्यवहार, जदि देखैबो तमे भल व्यवहार ताहले हबो तमर भल प्रचार, आ जदि हबो तमर भल प्रचार तमर स्वप्न हबो साकार। किए चाहेनी निजर स्वप्न साकार करिवा पे। सो स्टे ट्यून टू वॉच द नेक्स्ट पार्ट ऑफ द 7 हैबिट्स ऑफ हाईली इफेक्टिव टीम्स in next Monday. Till then, keep shining and keep rocking.